ନମସ୍କାର, ମୁଁ ପ୍ରିୟଦର୍ଶିନୀ ନାୟକ। କବିତାର ଶୀର୍ଷକ ଝିଅ। ଜୀବନ ରାସ୍ତାରେ ଏକ ନିକିତି ସତେ ତଉଲୁଥାଏ ସର୍ବଦା ସଂସାରରେ ସଂସ୍କାରକୁ। ବାପଘରଠୁ ଶାଶୁଘର, ଦୁଇ ପରିବାରର ମଙ୍ଗଳ, ସୁଖ, ସ୍ୱାଚ୍ଛନ୍ଦ୍ୟ, ଉନ୍ନତିର ସବୁ ଦାୟିତ୍ୱ ତାରି ଉପରେ। ନିକିତିର ଦୁଇ ପଟରେ ଦୁଇ ପରିବାର ବନ୍ଧା, ଦୁଇ ପରିବାର ବନ୍ଧା। ତାର ଘରଟିଏ ନାହିଁ। ବାପା ମା ଓ ଭାଇଙ୍କ ପାଇଁ, ବାପା ମା ଓ ଭାଇଙ୍କ ପାଇଁ ଅଧା ଜୀବନ ତାର। ସ୍ୱାମୀ, ଶ୍ୱଶୁର, ଶାଶୁ, ପିଲାଙ୍କ ପାଇଁ ବାକି ଜୀବନ ଅଙ୍କ କଷା ତାର। ଝିଅ ଗେଲି, ଝିଅ ଗେଲି ଅଲିଅଳି। ସଭିଙ୍କ ମୁହଁରେ ତ ଗୋଟିଏ ଡାକ, ସଭିଙ୍କ ମୁହଁରେ ତ ଗୋଟିଏ ଡାକ, ଝିଅ। ଏତେ ପରେ ବି ସମ୍ପୂର୍ଣ୍ଣ ଜୀବନ ପାଇଁ ନୁହେଁ ବାପାଙ୍କ ଘର। ଅଧା ଜୀବନରେ ବିଦା ହେବାକୁ ପଡ଼ିବ ଅଜଣା ରାଇଜକୁ। ଅଧା ଜୀବନରେ ବିଦା ହେବାକୁ ପଡ଼ିବ ଅଜଣା ରାଇଜକୁ। ସାଜିବ ସେ ବୋହୂ। ପ୍ରତି କ୍ଷଣରେ କଷଟି ପଥରରେ ପରଖି ହେବ ସେ। ପ୍ରତି କ୍ଷଣରେ କଷଟି ପଥରରେ ପରଖି ହେବ ସେ। ଶେଷ ନିଶ୍ୱାସ ସହ ଅନ୍ତ ହେବ ପରୀକ୍ଷା। ତା ଭିତରେ ବହି ଚାଲିଥିବ ଅନେକ ଝଡ଼ଝଞ୍ଜା। ଝିଅ ଡାକକୁ ଝୁରୁଥିବ କାନ, ଝିଅ ଡାକକୁ ଝୁରୁଥିବ କାନ। ଶୁଭୁଥିବ ଖାଲି ବୋହୂ ଆଉ ବୋହୂ। ଠିକଣା କିଛି ନଥାଏ ତାର, ଠିକଣା କିଛି ନଥାଏ ତାର। ସେ ବି ଗୋଟେ ଯାଯାବର। ହଁ, ସେ ବି ଗୋଟେ ଯାଯାବର। ନମସ୍କାର। ଝିଅରୁ ବୋହୂ, ସମୟର କଷଟି ପଥର ଗୋଟିଏ ଝିଅ ଜୀବନରେ କିଭଳି ଭାବରେ ପରିବର୍ତ୍ତନ ଆଣେ, ସେହି ପରିପ୍ରେକ୍ଷୀରେ ମୋର ଏ କବିତାଟି। ଧନ୍ୟବାଦ, ନମସ୍କାର।